ଆପଣଙ୍କ ଅବଚେତନ ମନର ଶକ୍ତି। ଏଠାରେ ଲେଖକ କହିଛନ୍ତି, ଭୟ ଦୂର କରିବା ପାଇଁ ଆପଣଙ୍କ ଅବଚେତନ ମନକୁ କିପରି ବ୍ୟବହାର କରିବେ। ଅବଚେତନ ମସ୍ତିଷ୍କ ପରାମର୍ଶ ଗ୍ରହଣ କରିଥାଏ ଏବଂ ପରାମର୍ଶ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ। ଆପଣ ଯେତେବେଳେ ନିଜ ମନକୁ ସ୍ଥିର ଏବଂ ଶିଥିଳ କରିବେ, ଆପଣଙ୍କ ଚେତନ ମସ୍ତିଷ୍କର ଚିନ୍ତାଧାରା ଅବଚେତନ ମସ୍ତିଷ୍କର ଗଭୀର ପ୍ରଦେଶରେ ପ୍ରବେଶ କରିଥାଏ। ଯେଉଁ ପ୍ରକାର ବିଚାର ଆପଣ ମନ ଭିତରକୁ ଆଣିଥାନ୍ତି, ତାହା ବହୁଗୁଣିତ ହୋଇଥାଏ। ଭୟ ମଣିଷ ମନର ଏକ ବିଚାର, ଅର୍ଥାତ୍ ଆପଣ ନିଜ ମନର ବିଚାରକୁ ଭୟ କରିଥାନ୍ତି। ସେହିପରି ଆପଣଙ୍କ ମନରେ ଯେଉଁ ଭୟ ରହିଛି, ତାହାର କୌଣସି ଅସ୍ତିତ୍ୱ ନାହିଁ। ସେଗୁଡ଼ିକ କେବଳ ଭୟଙ୍କର ଛାଇଗୁଡ଼ିକର ସମୂହ ଅଟନ୍ତି ଏବଂ ଛାଇର କୌଣସି ବାସ୍ତବିକତା ନଥାଏ। ତେବେ ଭୟରୁ ମୁକ୍ତି ହେବା ପାଇଁ ଉପାୟଗୁଡ଼ିକ ହେଲା, ଯାହା କରିବା ପାଇଁ ଆପଣଙ୍କୁ ଡର ଲାଗେ, ସେହି କାମ କରନ୍ତୁ, ତାହେଲେ ଡରର ମୃତ୍ୟୁ ହେବା ନିଶ୍ଚିତ। ଆତ୍ମବିଶ୍ୱାସର ସହ କହନ୍ତୁ, ମୁଁ ଭୟ ଉପରେ ବିଜୟ ଲାଭ କରିବାକୁ ଯାଉଛି। ଭୟ ମନର ଏକ ନକାରାତ୍ମକ ବିଚାର। ଏହା ବଦଳରେ ଗଠନାତ୍ମକ ଚିନ୍ତାଧାରା ଭରନ୍ତୁ। ପ୍ରେମ ଭୟକୁ ଦୂର କରେ। ପ୍ରେମ ଜୀବନର ସମସ୍ତ ଭଲ ପରିଣାମର ଭାବନାତ୍ମକ ବନ୍ଧନ ଅଟେ। ସାଧୁତା, ସଚ୍ଚୋଟତା, ନ୍ୟାୟ, ସଦିଚ୍ଛା ଏବଂ ସଫଳତାକୁ ଭଲ ପାଆନ୍ତୁ। ଜୀବନରେ ସବୁକିଛି ସର୍ବଶ୍ରେଷ୍ଠ ପାଇବାର ଆଶାରେ ବଞ୍ଚନ୍ତୁ ଏବଂ ସବୁକିଛି ସର୍ବଶ୍ରେଷ୍ଠ ଆପଣଙ୍କ ପାଖକୁ ନିଶ୍ଚିତ ରୂପେ ଆସିବ। ଭୟର ଚିନ୍ତାଧାରାକୁ ତାହାର ବିପରୀତ ଦ୍ୱାରା ପ୍ରବାହୀନ କରନ୍ତୁ। ସାଧାରଣ ଭୟ ଭଲ, କିନ୍ତୁ ଅସାଧାରଣ ଭୟ ଅତି ଖରାପ ଏବଂ ବିନାଶକାରୀ। ଲଗାତାର ଭୟ ସୃଷ୍ଟିକାରୀ ଚିନ୍ତାଧାରା ବୁଡ଼ି ରହିଲେ, ତାହା ଅସାଧାରଣ ଭୟ, ଆବେଗ ଏବଂ ଜଟିଳତାକୁ ଜନ୍ମ ଦେଇଥାଏ। ସବୁବେଳେ କୌଣସି ନିର୍ଦ୍ଦିଷ୍ଟ ଭୟରେ ରହିବା ଆତଙ୍କ ସୃଷ୍ଟି କରେ। ପରିସ୍ଥିତିକୁ ଆପଣଙ୍କ ଅବଚେତନ ମସ୍ତିଷ୍କ ବଦଳାଇ ଦେଇପାରେ ବୋଲି ଆପଣ ଯେତେବେଳେ ବୁଝିପାରିବେ, ଅସାଧାରଣ ଭୟ ଉପରେ ଆପଣ ବିଜୟ ଲାଭ କରିପାରିବେ। ତୁରନ୍ତ ଆପଣଙ୍କ ଇଚ୍ଛାକୁ ଫଳବତୀ କରିବା ଦିଗରେ ସବୁ ଧ୍ୟାନ କେନ୍ଦ୍ରିତ କରନ୍ତୁ, ଯାହାକି ଭୟର ବିପରୀତ ଅଟେ। ଯଦି ଆପଣ ବିଫଳତାକୁ ଭୟ କରନ୍ତି, ସଫଳତା ପ୍ରତି ଧ୍ୟାନ ଦିଅନ୍ତୁ। ଅସୁସ୍ଥତା ପ୍ରତି ଭୟ କରୁଥିଲେ ଉତ୍ତମ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ କେନ୍ଦ୍ରିତ କରନ୍ତୁ। ଆପଣ ଯେଉଁ ସବୁ ଜିନିଷକୁ ଭୟ କରନ୍ତି, ବାସ୍ତବରେ ତାହାର କୌଣସି ଅସ୍ତିତ୍ୱ ନାହିଁ। ଭୟ କେବଳ ଆପଣଙ୍କ ମନର ବିଚାର ଭିତରେ ଥାଏ। ବିଚାରଗୁଡ଼ିକ ସୃଜନଶୀଳ। ଭଲ କଥା ଭାବନ୍ତୁ, ସୁପରିଣାମ ମିଳିବ। ନିଜ ଭୟର କାରଣ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ଭୟ ଉପରେ ହସିବା ଶିଖନ୍ତୁ, ତାହା ହିଁ ଭୟର ସର୍ବୋତ୍ତମ ଔଷଧ ଅଟେ। ଆପଣଙ୍କ ନିଜ ଚିନ୍ତାଧାରା ବ୍ୟତୀତ ଆପଣଙ୍କୁ ଅନ୍ୟ କିଛି ବିଚଳିତ କରିପାରିବ ନାହିଁ। ଆପଣଙ୍କର ଭୟ ଯାହା ହେଉନା କାହିଁକି, ଆପଣଙ୍କ କାମନା ଭିତରେ ଏହାର ଉତ୍ତର ରହିଛି। ଭଲ ପରିଣାମ ପାଇଁ ସବୁବେଳେ ଆଶା ରଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।